রজনী গন্ধার ভাই ভাই তোমার চিঠি আসছি। হଉ ହଉ ତୁ ଆଣିଛୁ ହଉ ପଳା ପଳା କଣ ଯେ ଲେଖା ହେଇଛି ହାତରିକି ସିଦ୍ଧାନ୍ତ ଆକାଶ ଆସିଲା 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 ତମେ ତ ହିରୋ ଲୋକ ଦେଖିଲ ଟିକେ ଚିଠିଟାରେ କଣ ଲେଖା ହେଇଛି? ଆରେ ସାଙ୍ଗ ଯୋଉ ଯାଏ ଲେଖା ହେଇଛି ସେ ପଢିନି। ଏ ସାଙ୍ଗ ଏ ତୁ ପଢ। ଆରେ ଏଥିରେ ଯାହା ଲେଖା ହେଇଛି ମୁଁ ପଢି ଦିଅନ୍ତି ଯେ ହଁ ହେଲେ ପଢିପାରିବି। ମୁହଁକୁ ଲାଜ ଲାଗୁନି? ପେପର ଭଳିଆ ତ ମୁହଁ ହେଇନି ତାପରେ ପେପରଟା ସେ କଣ ଲେଖା ହେଇଛି ବି ଜାଣିପାରୁନି। ତମେ ଗୋଟେ ଚିଠିଟାକୁ ପଢି ପାରୁନ। ଆରେ ଏ ସାଙ୍ଗ ସବୁଟା ଆମ ଗାଁରେ ଲେଖା ପଢା ପିଲା। ଏ ଅଭିନିଲୁ ଶୁଣ ଶୁଣ। ଆରେ ସାଙ୍ଗ ଦେଖିଲି ତ ଲେଖା ହେଇଛି ମିଲ୍ଟା ଜୁକୁ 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 ଉ ମୁଁ କଣ ପଢିଲା? ଲିପୁ ଆଲଦମ ଦହିବରା ନାଲି ଲଙ୍କା ପିଆଜ ତମେ ଯାହା ପଢୁଛ